एवरीवन जय जगन्नाथ वेलकम बैक टू माय यूट्यूब चैनल डेजलिंग समा लाइफ स्टाइल सगे जब कॉलेज जाएगी कॉलेज आसिकी मोटे काम अच्छे बैंक में तुम बैंक को जाऊ आठ देख पाए खाया देखे नुहे से बिकु लेडीज कर्नर सहित यही सब जिन चलिए तो मोर यूट्यूब चैनल मोर कही दौ तुम दुकान मुझे चप्पल खोल के जापर भी भितर भी बाहर गरम लगे चप्पल खोल के बाहर थी आसली भारी कौन नौ देखो तुम दुकान नौ थे टाइम वेस्ट कर हाँ आसले या दुकान टे जिन पत नहीं पवन डाइटीगला बर्तमान बर्गर बर्तमान बोटल टाणी आरी कदम लिंड थंडा पा बर्तमान आम पा बोटल को भरी करा कर भरी कर व्यक्ति विशेष जन कह लिनु भरी कर ठंडा ठंडा पानी बाटर गले पीबी देवी आईले गुरुवार दिन ठिका दीटा बाजला मुझे घर पहुँचली आज एक्चुअली बैंक टे लेट हो गला तो गोटे बड़ भूल कर हल्का अल्प अल्प बंची जाए तो माँ को फास्ट जाए फ्रेश हो जाए दे कौन हो मुझे तो कहीं सका मानने साढ़े नौटा प्लस नौटा चालीस पर मुझे कॉलेज को घर बाहर तापर कॉलेज पहुँचली तापर फास्ट इयर पिलांकर क्लास थिला बोधे आम पलै आसलु बैंक को माने बैंक को हाँ बैंक रे कौन है ना मुझे कौन कर भूल एक्चुअली मुझे जो अकाउंट नंबर रे स्कॉलरशिप एथर अप्लाई कर अकाउंट नंबर टाक मुझे क्लोज कराक देपर भाग्य भल मुझे पहुँचली मानने भाग्य भल मुझे आसती से कर आसला कहली से भी कहले आज जब मुझे था कौन है था तो सेटा मुझे भूल करी जहाँ अल्प बची जाए से कमटा है मो अकाउंट पुणी से गोटा फेर आनली जहाँ जहाँ सब करी सब फेर आनली तापर आम मैनेजर जी थी से सिग्नेचर कर देते ना तो से रखने से सिग्नेचर टा हूँ किसी प्रोब्लम हो पारे भाभी मुझे किसी करें तो कौन भी मुझे करते तो से रखीदे
ମୁଁ ମୋର ପୁଣି ଫେରେଇ ଆଣିଲି, ମାନେ ସେଇଥିରେ ପୁରା ଦିନ ଯାକ ଟାଇମ୍ ପଳେଇ ନା ମୁଁ କ୍ଲାସ୍ ବି କରିନି, କ୍ଲାସ୍ କ'ଣ କେହି ବି କରୁନାହାନ୍ତି ପିଲା ଆଜି। ଆକ୍ଚୁଆଲି ଆମର ଜଣେ ମ୍ୟାମ୍ ନାହାନ୍ତି, ଆଉ ଜଣେ ମ୍ୟାମ୍ଙ୍କ ଦେହ ଖରାପ ହେଲେ ବି ସେ କ୍ଲାସ୍ କରିବାକୁ କହୁଥିଲେ, କିନ୍ତୁ ଆମେ ବହୁତ ମାନେ କ'ଣ କହିଲ ଇରିଟେସନ୍ ହେଇସାରିଲାଣି ସେତେବେଳକୁ, ମାନେ କଲେଜରେ ରହି ରହିକା ଏଇ ଯେଉଁ ବ୍ୟାଙ୍କ ଦୌଡ଼ିକି, ତା'ପରେ ଏଠିକି ଶାଖାକୁ ଯା, ଷ୍ଟାମ୍ପ ଆଣେ, ତା'ପରେ ଫର୍ମ ଫିଲ୍ଅପ୍ କରେ, ଏକର ସେ କର, ଏମିତି କରିକି ଇରିଟେସନ୍ ବହୁତ ହେଇସାରିଥିଲା। ସେଥିପାଇଁ ଆମେ ଆଉ କ୍ଲାସ୍ କଲେଜକୁ ଗଲୁ, ତା'ପରେ ସବୁ ପିଲାମାନଙ୍କୁ ବି ଡାକିଲୁ ଆସ କ୍ଲାସ୍ କରିବା, ତା'ପରେ ଆମ ପିଲା ଗୋଟେ ଗୋଟେ ପଳେଇଲେ କହିଲା ଥାଉ ଆଜି କରିବାନି ଆଉ ନେକ୍ସଟ ଡେ କରିବା, ଆଉ ତ ଆଜି ଆଉ କ୍ଲାସ୍ ହେଇପାରିଲାନି। ତ ମୁଁ ସେଇ ମୋ ଆକାଉଣ୍ଟଟାକୁ ନେଇକି ପୁଣି ପଳେଇ ଆସିଲି, ମୋର ପରେ ସେଇଟା କେତେବେଳେ କରିବି ଆଉ। ତ ଏହା ହେଉଛି ଆଜି ଦିନଟା ଗଲା ଭାଇ, ଆଉ କ'ଣ ଆଉ ଆଜି ଡୋନା ମୋତେ ଦେଖେଇ ଦେଖେଇ, ମୋ ବ୍ଲଗ୍ ଡୋନା ଯଦି ଦେଖୁଥାଉ ତାହେଲେ ମୁଁ କହିଦେଉଛି ଡୋନା ଆଜି ମୋତେ ଦେଖେଇ ଦେଖେଇ ଚିକେନ୍ ବର୍ଗର୍ ଖାଇଛି। ମୁଁ କିନ୍ତୁ ଖାଇନି, ମୁଁ ସାଧା ଆଜି ସୋମବାର ନା, ଯେହେତୁ ଅଛି ଆଜି ଡେଟ୍, ଆଜି ଡେରେ ମୋର ବର୍ଥଡ଼େ, ମାନେ ସୋମବାର ହେଉଛି ମୋ ଜନ୍ମଦିନ, ତ ସେଇଥିପାଇଁ ମୁଁ ଆମିଷ ସୋମବାର ଖାଏନି, ତା'ପରେ ଶିବରାତ୍ରି ବି ମୁଁ କରେ ନା, ସେଥିପାଇଁ ସୋମବାରଟା ମୁଁ ଖାଏନି ଆଉ, ଖାଇଦେଇଥିଲି ମାନେନି, ମାନୁନଥିଲି, ଖାଇଦେଇଥିଲି ଏବେ ଥରେ, ତା'ପରେ ଘରେ ପାଟି କଲେ ଆଉ ତୁ ଆର 12 ବର୍ଷର ତପସ୍ୟା ତ ଶୁଖୁଆପଡ଼ାରେ ଯାଉଛୁ, ଏତେ ସେଦିନଟାକୁ ଏତେ ନିଷ୍ଠାରେ ପାଳୁଛୁ କିନ୍ତୁ ଅଲଗା ସୋମବାର ଖାଇଦେଉଛୁ। ତ ସେଦିନଠୁ ଭାବିଲି କହିଲି ସତରେ ବି ତ 12 ବର୍ଷର ତପସ୍ୟା ଆମର ଶୁଖୁଆପଡ଼ାରେ ଗଲା ଭଳିଆ ଲାଗୁଛି, ତ ସେଥିପାଇଁ ମୁଁ ଆଉ ସୋମବାରରେ ଆମିଷ ଖାଉନି, ଆଜି ଆଡ଼ଜଷ୍ଟ କରିକି ଖାଇଲିନି ଆଉ। ତ ଏବେ ଆଉ କ'ଣ ଖାଇବି, ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ, ଦେଖିବା ଉଠିଲେ ଯଦି ଭୋକ ଲାଗିବ କ'ଣ ଖାଇଲେ ଖାଇବା, ମୋତେ ତ ଖାଇବାକୁ ଇଚ୍ଛା ନାହିଁ, ଆଜି ଟିକେ ରେଷ୍ଟ ନେବି ଶୋଇବି। ତ ଆଉ ମାନେ ମୁଁ ଯେତେ ଚେଷ୍ଟା କରୁଛି କଲେଜ ଗଲେ କିଛି ଖାଇବିନି କିଛି ନାହିଁ ଏମିତି ଆସିବି, ମାନେ ଚେଷ୍ଟା କରିଲେ ବି ହଉନି, ଯାହା ହେଲେ ଖାଇଦେଉଛି, ଗୋଟେ ଏଇ ଥଟ୍ ଅଛି ଆମର ଯେ ଆଜି ଜୀବନଟା ମଣିଷ ଜୀବନଟା ଆଜି ଅଛି କାଲିକି ନାହିଁ, କେତେଦିନ ମଣିଷ ବଞ୍ଚିବ କ'ଣ ହବ କିଛି ଠିକ୍ ଠିକଣା ନାହିଁ, ଯାହା ସାମ୍ନାରେ ଆସୁଛି ଯାହା ଇଚ୍ଛା ହେଉଛି ଖାଇଚାଲ, ତ ଆମେ ଏଇଆ ଭାବିକି ଆକ୍ଚୁଆଲି ଖାଇନେଉଛୁ। କିନ୍ତୁ କିଛି କିଛି ଲୋକ ଅଛନ୍ତି ମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଇନକମ୍ କରୁଛନ୍ତି, କିନ୍ତୁ ସେଇଟାକୁ ସଞ୍ଚୟ କରୁଛନ୍ତି, ଯେଉଁଟାକି ମାନେ ସଞ୍ଚୟ କର ମନା ନାହିଁ, ସଞ୍ଚୟ କର ଏଇଟା ତ ଗୋଟେ ଭଲ ଜିନିଷ, କିନ୍ତୁ ଖାଇ ପିଇକି ବି ସଞ୍ଚୟ କରିବ ନା, ଆଉ ଗୋଟେ ଖାଇବନି ପିଇବନି ସଞ୍ଚୟ କରିବ, କିଛି କାମରେ ଲଗେଇବନି, ଖାଲି ପଇସାକୁ ଦେଖି ଦେଖି ଜୀବନଟା ଯିବ, ଲାଷ୍ଟରେ ତୁମ ଶୁଦ୍ଧ କ୍ରିୟାରେ ଲାଗିବ ପଇସାଟା, ଏଇଟା ମୋତେ ଲୋକମାନେ ଚାହାନ୍ତି, ଏଇଭଳିଆ ଥଟ୍ର ଆମେ ନୁହେଁ, ଏଇଭଳିଆ ମାଇଣ୍ଡର ଆମେ ନୁହେଁ, ଖାଇ ପିଇକି ନା କେମିତି ଗୋଟେ ଗୋଟେ ଦିନ ଆମର ଖୁସିରେ ଖୁସିରେ କଟିବ, ଏଇ ଚିନ୍ତାଧାରାର ଲୋକ ଆମେ ସବୁ, ଲୋକ କ'ଣ ଝିଅମାନେ ଆଉ। ତ ଆମେ ଆଉ ତ କ'ଣ କରିବା, ଏବେ ଯାଉଛୁ ମୁଁ ଟିକେ ରେଷ୍ଟ ନେବି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।